ହ୍ୟାଲୋ ମନି ଗାଇସ୍, ବୁଲବୁଲ ବ୍ଲଗ ଚ୍ୟାଲେଞ୍ଜର ଆଜି ହେଉଛି ମାନେ 100 କେତେ ଗାଇସ୍? 70, 170। ତ ବର୍ତ୍ତମାନ ବନ୍ଧ ଆଡ଼େ ପଳେଇ ଆସିଥିଲି ମୁଁ ଏକଟିଆ ହେଲା। ଏବେ ବର୍ତ୍ତମାନ ମାନେ ବନ୍ଧ ଆଡ଼େ ଆସିଥିଲି ମର୍ଣ୍ଣିଂ ୱାକ୍। ମାନେ ଜାଣିଛ ତ କ'ଣ ଆଉ କ'ଣ କହିବି ଆପଣମାନଙ୍କୁ? ମୋର ଯେତେଟା ସେ ଟାଇମ୍ ହଉ, ମୁଁ କାଲି ବସାଣିରେ ତ ଡେଇଁ ଡୁଆଁକି ମାନେ ଗୋଡ଼ ଫୋଡ଼ ଏମିତି ପୀଡ଼ା ହେଇଯାଇଛି କୁହନି। ଡାଇରେକ୍ଟ ଉଠୁଛି ଆଜି କେତେଟାରେ ଜଣା ନାହିଁ, 12ଟା ନା 1ରେ ନା 2ଟାରେ। ତ ଏବେ ଆସିକି ଯାଇକି ଡାଇରେକ୍ଟ ଗାଧେଇ ଗୁଧା ଦେଇଥିଲି ମୁଁ ହେଲା। ତ ବଣଝାରକା ଆମେ ଗାଧେଇ ଖାଇକି ଡାଇରେକ୍ଟ ଏଇଠି ବସିଛୁ ଆମ ଟ୍ରାକ୍ଟର ଡାଲା ଉପରେ। ଟିକେ ସଫା ଫଫା କରିଦେଲି, ଭଣ୍ଡେ ଭୁଣ୍ଡା ହେଇ ପଡ଼ିଲି ଟିକେ, ଭଣଝାରକା ଟିକେ କମେଡ଼ି ଫମେଡ଼ି କରିଦେଲୁ। ତ ଗାଇସ୍, ଆପଣମାନେ ଦେଖାଉଛି ଯେଉଁ ନିଆଁ ଜଳିଥିଲା ଆମର, ଆପଣମାନଙ୍କୁ ଦେଖାଉଛି ହେଲା। ତ ଏଇଟା ଦେଖ, ଏଇଟା ହେଉଛି ମୁଁ ତାଙ୍କର ଯେଉଁ ନଡ଼ା ବାଡ଼ି। ଭଣଜା ଆଡ଼େ ଟିକେ ମଜା ନେଉଛନ୍ତି, କମେଡ଼ି କରୁଛନ୍ତି। ଏଇଟା ହେଉଛି ଆମର ପୁଆଳ ରଖିଥିଲୁ। ଏଇଟା ଦେଖ, ଆମ କିଆର ଫିଆର ମାନେ ସବୁ ମାନେ ପୁରା ମାନେ ପୁରା ଏରିଆଟା ମାନେ ପୁରା ମାନେ ବ୍ଲାକ୍ ଜୋନ୍ ହୋଇଯାଇଛି, ମାନେ ଧୂଆଁମୟ ସଂସାର ହେଇଯାଇଥିଲା। ତ ସେଇଠୁ ଆମେ ଦେଖିଛୁ। ଏବେ ବର୍ତ୍ତମାନ 4ଟା ନା 5ଟା ହେଇଗଲା, କେତେ ଟାଇମ୍ ଗୋଟେ ହେଇଗଲା। ଆମେ ବର୍ତ୍ତମାନ ଭଣଜା ଆଉ ମୁଁ ବାହାରି ପଡ଼ିଲୁ ଟିକେ ମସ୍ତାନୀ କରିବା ପାଇଁ, ମାନେ ଆମ ପୁରୁଣା ଘର ପଟିକି ହେଲା। ତ ଏବେ ଆମେ ବର୍ତ୍ତମାନ ଆମର ପୁରୁଣା ଘର ଟିକେ ପହଞ୍ଚି ଯାଇଛୁ ହେଲା। ତ ଏଇଠି ମୋବିଲ ଫୋବିଲ ଭଣଜାକୁ ମୁଁ ଆସିକି ମାରିଦେଲୁ, କାହିଁକିନା ଏଇଟା ଛଡ଼ା ଯିବ, ଛଡ଼ା ଯାଇକି କଲର୍ ମାରାଯିବ ପୁରା ବ୍ଲାକ୍, କାହିଁକିନା ଗାଡ଼ି ଆଉ କେତେ ଦିନ ପରେ ହଳ ଧରା ଷ୍ଟାର୍ଟ ହେଇଯିବ, ଗାଡ଼ି ବି ଷ୍ଟାର୍ଟ କରିବାକୁ ପଡ଼ିବ। ପୂଜା ଫୂଜା କରିକି ଏଇଠି ଆମର ବାଇକ୍ ଠିଆ ହେଇଛି। ତ ସେଇଠୁ ମୋବିଲ ଫୋବିଲ ମାରି ମୁରାକି ବର୍ତ୍ତମାନ ରିଟର୍ନ ମାରୁଛୁ ଘରକୁ, କାହିଁକିନା ବୋଲ ବୋଲ କରିବେ ଟିକେ ଗାଇସ୍ ଚୁଲ ବୋଲ। ଏଇଟା ହେଉଛି ଦେଖ, ମୋ ସାଙ୍ଗ ଗୋଟା ଆଗ ଆଡ଼ୁ ଆଉଛି। ତ ତାକୁ ପଚାରିଲି, କୁଆଡ଼େ ରେ? ସେ ବ୍ଲଗ୍ରେ ଲାଜ କନା ଇଆଡ଼େ କଲା, କହିଲା ଆବେ ବ୍ଲଗ୍ ବନଉଛୁ। କହିଲେ ଏ ଏମିତି କହିବୁନୁ, ଗୋଟେ ସାଙ୍ଗକୁ ସାଙ୍ଗ ସପୋର୍ଟ କରିବୁ ନା ଆଉ। ତ ଏବେ ଡାଇରେକ୍ଟ ଘରକୁ ଯାଇଥିଲୁ ଭାରି ଆମେ। ଏବେ ମାନେ ହେଇଗଲା ସନ୍ଧ୍ୟା ଟାଇମ୍, ମାନେ ପୁରା ସନ୍ଧ୍ୟା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଭଣଜା ଆଉ ମୁଁ ବର୍ତ୍ତମାନ ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ। ମାମୁଁ ଭଣଜା ତ ଜାଣିଛ, ଆମ ନ ବୁଲିଲେ ଟିକେ ହେଉନି। ତ ବର୍ତ୍ତମାନ ଆମେ ପଳେଇ ଆସିଥିଲୁ ଆମର ଢାବା ଟିକେ। ଭଣଜା କହିଲେ, ଚାଲ ମାମୁଁ, ଟିକେ ସିଙ୍ଗଡ଼ା ଫିଙ୍ଗଡ଼ା ବରା ଫରା ଟିକେ ଖାଇବା। ମୁଁ କହିଲି, ହଉ ଚାଲ। ଫାଷ୍ଟଫୁଡ଼ ବି ଭଲ ନାହିଁ, ଖାଇଲେ ଭଲ ନାହିଁ। ଫାଷ୍ଟଫୁଡ଼ ପାଇଁ ସତ କଥା କହିବି, ପଇସା ନାହିଁ ହେଲା। ପଇସା ନାହିଁ ବୋଲି କ'ଣ, ଫାଷ୍ଟଫୁଡ଼ ବି ଖାଇଲେ ଭଲ ନାହିଁ। ସତରେ ତ ପଇସା ନାହିଁ, ଆଉ କ'ଣ କହିବି? ଗରିବ ଲୋକ ଆଜ୍ଞା, କେଉଁଠୁ ପଇସା ହେବ? ତ ଖାଇ ଖୁଆକି ବର୍ତ୍ତମାନ ଆମେ ଘରକୁ ରିଟର୍ନ ମାରୁଛୁ। ତ ଆଉ କୁଆଡ଼େ ବି ଯାଇନି ଗାଇସ୍। ବ୍ଲଗ୍ଟା ଲମ୍ବା ହେଲା ନା ସର୍ଟ ହେଲା ଆପଣମାନେ କହିବେ। ତ ନ୍ୟୁ ବ୍ଲଗ୍ରେ ପୁଣି ଦେଖା ହେବ। ତ ରହୁଛି ଗାଇସ୍, ସମସ୍ତଙ୍କୁ ଜୟ ଶ୍ରୀରାମ।